ବିଦ୍ୟୁତଞ୍ଚ ନୃପତଞ୍ଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଏହି ଶ୍ଲୋକଟି ମୁଁ ଛୋଟବେଳେ ସାଂସ୍କ୍ରିଟରେ ପଢ଼ିଥିଲି। ଏଇଟା ଗୋଟେ ଶ୍ଲୋକ, ଗୋଟେ ସଂସ୍କୃତର, ମନେ ପଡ଼ିଗଲା, ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ମଝିରେ ମଝିରେ ଏମିତି କେତେଟା ଶ୍ଲୋକ ମୋର ମନେ ପଡ଼ିଯାଏ। ଆଜି ମୋର ଏଇଟା ମନେ ପଡ଼ିଗଲା। ଗୋଟେ ରାଜା ଆଉ ବିଦ୍ୱାନ ବ୍ୟକ୍ତିଙ୍କୁ କେବେ ହେଲେ ତୁଳନା କରାଯାଇପାରିବ ନାହିଁ। ଗୋଟେ ରାଜା କେବଳ ନିଜ ଦେଶରେ ହିଁ ସେ ପୂଜା ପାଏ, ସ୍ୱଦେଶୀ ପୂଜ୍ୟତେ ରାଜା। କିନ୍ତୁ ଗୋଟେ ବିଦ୍ୱାନ ବ୍ୟକ୍ତି ପୃଥିବୀର ଯେକୌଣସି ସ୍ଥାନରେ ସେ ପୂଜା ପାଏ, ପୂଜା ପାଇପାରେ। ସେଥିପାଇଁ ସବୁବେଳେ ବିଦ୍ୱାନ ହେବା ଦରକାର ସମସ୍ତଙ୍କୁ। ପ୍ରତି ମୁହୂର୍ତ୍ତରେ କିଛି କିଛି ଜ୍ଞାନ ଆହରଣ କରିବା ଦରକାର। ଏଥିପାଇଁ କୌଣସି ବୟସ ନଥାଏ, ଯେକୌଣସି ବୟସରେ ବି ଆମେ ପ୍ରାପ୍ତ କରିପାରିବା ସବୁ ପ୍ରକାର ଜ୍ଞାନକୁ।